କଣ୍ଟ୍ରୋଭର୍ସି କଥାରୁ କଥା ଆସୁଛି, ଆପଣ ନିଜ ଇଣ୍ଟ୍ରୋଡକ୍ସନ ଦେଲାବେଳେ ଆପଣ କହୁଛନ୍ତି ମୁଁ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଆପଣ ଭାବୁଛନ୍ତି କି ଏ ବିବାଦୀୟ ଶବ୍ଦଟି ଯେତେବେଳେ ଆପଣଙ୍କ ପାଖରେ ଯୋଡ଼ି ହେଇଯାଉଛି, ଆପଣ କୌଣସି ଭଲ କଥାଟେ କହିଲେ ବି କଳାକାର ତାକୁ ଗ୍ରହଣ କରୁନାହାନ୍ତି, ସରକାର ତାକୁ ଗ୍ରହଣ କରୁନାହାନ୍ତି, ସମାଜ ତାକୁ ଗ୍ରହଣ କରୁନି। ଏ ବିବାଦୀୟ ରାନୀ ପଣ୍ଡା ଯେତେବେଳେ କଳାକାରଙ୍କ ପ୍ରଶ୍ନ ଉଠାଇଲେ ସେତେବେଳେ କେହି ଶୁଣିଲେନି। ଆଜି ଯେତେବେଳେ ହାଇ ଭୋଲ୍ଟେଜ୍ ହାଇ ବଜେଟ୍ ଷ୍ଟାର ମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେତେବେଳେ ଆଜି ଚର୍ଚ୍ଚା ହେଉଛି ଯେ କଳାକାର ଆଜି ଭୋକରେ ଅଛି। ଏହିସବୁ ପ୍ରସଙ୍ଗ ଆପଣ ମୋତେ ଯାହା ପଚାରିଲେ, ମୁଁ ଯଦି ଏମିତି ବାଣମାଲା ଭଳିଆ କଥା କହିବି ସମସ୍ତଙ୍କ ଜାଗାରେ ବାଜିବ, କିନ୍ତୁ ମୁଁ ଚାହୁଁନି ଏହିସବୁ ବାଜ୍ୟ ଆଲୋଚନା କରିବା ପାଇଁ। ମୁଁ ଖାଲି ସଠିକ୍ କଥା କହିବାକୁ ଚାହୁଁଛି। ଯେଉଁ କଳାକାର ଭାଇ ଭଉଣୀମାନେ ରାଜରାସ୍ତାକୁ ଯାଇଛନ୍ତି, ଯେଉଁମାନେ ତାଙ୍କୁ ଛୋଟ କଳାକାର ଭାଇ ଭଉଣୀମାନଙ୍କୁ ଜାଗା ମୁଣ୍ଡକୁ ନେଇକି ଯାଇଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଦିଲ୍ସେ ଆପଣମାନେ କଳାକାରଙ୍କ ପାଇଁ ଲଢ଼ୁଛନ୍ତି ତାହେଲେ ଲଢ଼ନ୍ତୁ। କେବଳ ଯାତ୍ରା ଅନୁଷ୍ଠାନ ନୁହେଁ, ସବୁ ଅନୁଷ୍ଠାନ ଖୋଲୁ, ସବୁ କଳାକାରମାନେ ଖୁସିରେ ରୁହନ୍ତୁ, ମୋର ଏଥିରେ କୌଣସି ଆପତ୍ତି ନାହିଁ। ମୁଁ ସବୁବେଳେ ଚାହେଁ ଯାତ୍ରା କଳାକାର ଖୁସିରେ ଆନନ୍ଦରେ ରୁହନ୍ତୁ, କିନ୍ତୁ ତା ବଦଳରେ ଏଇ ଯେଉଁ ମୋର ଯେଉଁ ଭଲ କଥାକୁ ନେଇ ଭେଲ କରିକିରି ନେଇକି ତାଳକୁ ବୋଇତ କରି ଯେଉଁ ଥୋଇ ଦେଉଛନ୍ତି, ସେଗୁଡ଼ାକ ଭଲ ହବ। କିଏ ଥୋଉଛି କ'ଣ ଏଇଠି? ଯାହା ନାଁ କହିଲେ ତ ସମସ୍ତେ ଏଇଠି ବାହାରି ହେବ, ନାଁ କହିବାକୁ ଚାହୁନି, ଲୋକ ଅଟୋମେଟିକ କମେଣ୍ଟ ମାଧ୍ୟମରେ ଲେଖିଦେବେ ଲୋକ କିଏ। ରାନୀ ପଣ୍ଡା ହେଉଛନ୍ତି ବିବାଦୀୟ, ରାନୀ ପଣ୍ଡା ହେଉଛନ୍ତି ଅଣକଳାକାର, ରାନୀ ପଣ୍ଡା ସୀମା ବାହାରକୁ ଯାଉଛନ୍ତି, ଏଥିପାଇଁ ତାଙ୍କ ନାଁରେ ମଧ୍ୟ କେସ୍ ହେଲା, ୟା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ମୁଁ ଗୋଟେ କଥା କହିବି, ମୁଁ ଓଡ଼ିଶାରେ କରୁଥିଲି ବୋଲି ଲୋକମାନଙ୍କର ଫାଟୁଥିଲା, କାହାର କ'ଣ କ'ଣ ପ୍ରୋବ୍ଲେମ୍ ହେଉଥିଲା। ବର୍ତ୍ତମାନ ମୁଁ ସିଆଡ଼େ ଯେଉଁ ପ୍ରକାର ସିନ୍ କରିବି, ବୋଧେ ତାଙ୍କର ଯେତିକି ଟିକେ ଏତିକି ମେଲା ହେଇଥିଲା ନା, ଟୋଟାଲ ଏତିକି ମେଲା ହେଇଯିବ, ତା ପାଇଁ ଟିକେ ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କଲେ ସବୁ ହେବ।